4 ତାରିଖ ଦିନ ଆମକୁ ଗୋଟେ ରିଲାଏବଲ୍ ଇନପୁଟ୍ ଆସିଥିଲା। ବେସ୍ଡ ଅନ୍ ଦ୍ୟାଟ୍ ଇନପୁଟ୍ ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ପ୍ଲାନ୍ କରାହେଇଥିଲା ଜଏଣ୍ଟ ଟିମ୍ ଅଫ୍ ଏସ୍ଓଜି ଆଣ୍ଡ ଡିଭିଏଫ୍ର। 5 ତାରିଖ ସକାଳେ ଯେତେବେଳେ ଟିମ୍ ଏରିଆରେ ସର୍ଚ୍ଚ କରୁଥିଲା ସେହି ସମୟରେ ଟିମ୍ ଉପରେ ହେଭି ଆଉ ଇଣ୍ଡିସ୍କ୍ରିମିନେଟ୍ ଫାୟାର ଆସିଲା ମାଓବାଦୀମାନଙ୍କ ସାଇଡ଼ରୁ। ଆମର ଟିମ୍ ତାଙ୍କୁ ଅପିଲ୍ ବି କଲା ସରେଣ୍ଡର କରିବା ପାଇଁ, ସେମାନେ ପରନ୍ତୁ ଟିମ୍ର କଥା କିଛି ଶୁଣିଲେନି ଆଣ୍ଡ ସେମାନେ ସେ ଫାୟାରିଂକୁ କଣ୍ଟିନ୍ୟୁ କରିକି ଚାଲିଲେ। ନିଜର ସେଲ୍ଫ ଡିଫେନ୍ସ ପାଇଁ ଆମର ପୋଲିସ ଟିମ୍ କଣ୍ଟ୍ରୋଲ ମ୍ୟାନର୍ରେ ଫାୟାର ଏକ୍ଜିକ୍ୟୁଟ୍ କଲା। ଫାୟାରିଂ ୱାନ୍ ସରିଲା ପରେ ସେମାନେ ଘନ ଜଙ୍ଗଲ ଆଉ ପାହାଡ଼ର ବେନିଫିଟ୍କୁ ନେଇକି ସେ ଏରିଆରୁ ଏସ୍କେପ୍ କରିକି ପଳେଇଗଲେ। ଯେତେବେଳେ ଫାୟାରିଂ ସରିଲା ଆଉ ସେ ଏରିଆର ଆଉ ଥରେ ଡିଟେଲ୍ ସର୍ଚ୍ଚ ହେଲା, ସେହି ସମୟରେ ଆମକୁ ବହୁତ ଗୁଡ଼ାଏ ଜିନିଷ ସିଜର୍ ହେଇଛି, ଯେମିତିକି ସୋଲାର ପ୍ଲେଟ୍, ୱାୟାର, କୋଡେକ୍ସ ୱାୟାର, କ୍ୟାମ୍ପ ପାର୍ଟିକଲ୍ସ ଆଣ୍ଡ ମାଉସ୍ ଲିଟରେଚର୍, ମେଡ଼ିସିନ୍ସ ଇତ୍ୟାଦି। ଆମେ ଅନୁମାନ କରୁଛୁ 15ରୁ 20 ଜଣ ପାଖାପାଖି ଥିବେ, 20ରୁ 25 ମିନିଟ୍ ଆମେ ଅନୁମାନ କରୁଛୁ। ଏଇଟା KKBN ଡିଭିଜନ୍ ଥାଇପାରେ, ଥାଇପାରିବ। ଏକ୍ଜାକ୍ଟଲି କିଏ ସିନିୟର ମାଉସ୍ ଲିଡର୍ ସେଇଠି ଥିଲେ ସେଇଟା ଏବେ ପର୍ଯ୍ୟନ୍ତ ଜଣାପଡ଼ିନି, ସେଟା ଯେମିତି ଜଣାପଡ଼ିଲେ ଆମେ କମ୍ୟୁନିକେଟ୍ କରିବୁ। ବର୍ତ୍ତମାନ ବି କୋମିଂ ଚାଲିଛି, ସେଣ୍ଟ୍ରାଲ କମିଟି ମେମ୍ବର ରହିପାରିବେ, ତାକୁ ଆମେ ଡିସ୍କାଉଣ୍ଟ କରୁନୁ, ପରନ୍ତୁ ଏକ୍ଜାକ୍ଟଲି କିଏ ଥିଲା କିଏ ନଥିଲା ସେଇଟା ଟିକେ ଇନକ୍ୱାରି କରିସାରିଲା ପରେ ହିଁ ଆମେ କହିପାରିବୁ। ଏଠି ପ୍ରାୟ ଅଲରେଡ଼ି ଯେଉଁ କାର୍ଡର୍ସ ଅଛନ୍ତି, ଯେଉଁମାନେ ଜିଲ୍ଲାରେ ଅଛନ୍ତି, ସେମାନେ ମ୍ୟାକ୍ସିମମ୍ ଅଫ୍ ଦେମ୍ ଆର୍ ଛତିଶଗଡ଼ି କାର୍ଡର୍ ଓନ୍ଲି। ପୋଲିସ ସାଇଡ଼ରୁ ଫର୍ଚୁନେଟଲି କିଏ ବି କିଛି ବି ଇଞ୍ଜର୍ଡ ହେଇନାହାନ୍ତି, ମାଓବାଦୀମାନଙ୍କ ସାଇଡ଼ରୁ ଇଞ୍ଜୁରୀର ଖବର ଆସୁଛି, ପରନ୍ତୁ କନଫର୍ମ ଏବେ ହେଇନି। ପୋଲିସ ଆଲର୍ଟରେ ଅଛି ସବୁଆଡ଼େ, ଆମର ଜିଲ୍ଲାରେ କମ୍ପ୍ଲିଟ୍ ଅଲ୍ ପୋଷ୍ଟକୁ ଆଲର୍ଟ କରିକି ରଖାହେଇଛି ଆଣ୍ଡ ଆମର ଡିଫରେଣ୍ଟ ଜାଗାରେ କୋମ୍ବିଂ ଚାଲିଛି।